ନିରାକାରବାଦୀ ବ୍ୟକ୍ତି ଏବଂ ନିରାକାରବାଦୀ ସେଇଟା ପ୍ରଭୁ जी ନା ପ୍ରଥମେ ଜଣେ ବାକ୍ ଶକ୍ତିକୁ ସଂଯୋଗ କରିବ। ଆମର पेज ପ୍ରତ୍ୟେକଙ୍କର କଥା କହିବାର 126 ଶକ୍ତି देखो ରହିଛି। पेज ଆମେ ସୁଯୋଗ 126 ର ପାଇବା सेकंड ମାତ୍ରେ पैराग्राफ କହିବା टा ଆରମ୍ଭ କରିଦେଉ। ଆମେ ଯଦି କୃଷ୍ଣ ଚେତନା ସମ୍ବନ୍ଧରେ କିଛି ନ କହୁ ତେବେ ସବୁ ବାଜେ କଥା କହିଥାଉ। ତାପରେ ଏକ୍ସାମ୍ପଲ ଦେଇଛନ୍ତି, ପଡିଆରେ ଥିବା ବେଙ୍ଗ ବୋବାଇବା ଦ୍ୱାରା କଥା କୁହେ ଏବଂ ସେଇପରି ଯାହାର ଝିଅ ଅଛି ସେ କଥା କହିବାକୁ ଇଚ୍ଛା କରେ, ଯଦିଓ ସେ ସବୁ ବାଜେ କଥା କୁହେ। ବେଙ୍ଗ ବୋବାଇବା ଦ୍ୱାରା କେବଳ ସାପକୁ ନିୟନ୍ତ୍ରଣ କରେ। ସେ କହେ ଅନୁଗ୍ରହ ପୂର୍ବକ ଏଠାକୁ ଆସ ଓ ମତେ ଖାଅ। ଯଦିଓ ଏହା ଦ୍ୱାରା ସେ ମୃତ୍ୟୁକୁ ନିମନ୍ତ୍ରଣ କରିଥାଏ, ତଥାପି ସେ ବୋବାଇବାରେ ଲାଗିଥାଏ। ବେଙ୍ଗ କୋଉଠି ଅଛି ସାପ ଜାଣିପାରେ ନା। ସାପ ତ ଆଖିକି ବି ଦେଖାଯାଏନା ଠିକ ଠାକ, ସେ ଆଖିରେ ଶୁଣେ। ସେ ବେଙ୍ଗର କଟର କଟର ଶବ୍ଦ ଶୁଣିକି ସେ ବେଙ୍ଗ ପାଖକୁ ଯାଇକି ଝାପଡି ଦବ। ତେଣୁକରି ଆମର ବାକ୍ ଶକ୍ତିକୁ କେଉଁଠି ଆମେ ଉପଯୁକ୍ତ ଭାବରେ ନିୟୋଜିତ କରିବା, କେତେ ମାତ୍ରାରେ କରିବା, ସେଇଟା ଆମେ ଚିନ୍ତା କରିବା ଆବଶ୍ୟକ। এই ବାକ୍ ଶକ୍ତିରୁ ଆମେ କିପରି ନିବୃତ୍ତ ରହିବା? ତ କେବଳ କୃଷ୍ଣ କଥା କହିବା। ତାର ଦେଖ ତାର ଏକ কৃষ্ণ উপদেশ, আমার আজ্ঞা গুরু হয়ে তার এই দেশ। তো হরিনাম কীর্তন କରିବା, কৃষ্ণ কৃষ্ণ ସବୁ କଥା ଶ୍ରବଣ କରିବା, কৃষ্ণ ଉପଦେଶ କରିବା। কৃষ্ণ ଏବଂ কৃষ্ণଙ୍କର ତଦୀୟ ବସ୍ତୁ। ତଦୀୟ ବସ୍ତୁ ମାନେ କଣ କିଏ ବୁଝିପାରୁଛ? हरे कृष्ण प्रभु जी आउ थे देखिए कौन सुबिलानी कृष्ण करे ଆମେ ଏଇ ବାକ୍ୟ ବ୍ୟବକୁ କଣ୍ଟ୍ରୋଲ କରିବା ପାଇଁ ବା ସଂଯମ କରିବା ପାଇଁ ହେଲେ ଆମେ ସବୁବେଳେ କୃଷ୍ଣଙ୍କର ସହିତ ସଂଯୁକ୍ତ ରହିବା ଦରକାର ବା କୃଷ୍ଣ କଥା କହିବା ଦରକାର। ଏବଂ ଆଜ୍ଞା ଯାହାକୁ ଦେଖିବା କୃଷ୍ଣ ଉପଦେଶ କରିବା। ମହାପ୍ରଭୁ କହିଛନ୍ତି ଯାରେ ଦେଖ ତାରେ କହ କୃଷ୍ଣ ଉପଦେଶ, আমার ଆଜ୍ଞା ଗୁରୁ ହଇଆ ତାର ଏଇ ଦେଶ। ତେଣୁକରି କୃଷ୍ଣ ଉପଦେଶ ସବୁବେଳେ ଆମେ ଆଲୋଚନା କଲେ ବା କୃଷ୍ଣ କଥା ହରି କଥା ଆଲୋଚନା କଲେ ଆମର ବାଣୀର ଯୋଉ ସେବା ଯଥାଯଥ ଭାବେ ଭଗବାନଙ୍କ ପାଖରେ ଲାଗିବ, ଯୋଉଟା କି ବାକ୍ ବେଗରେ କଣ୍ଟ୍ରୋଲ ହବ ବା ଆମର ସଂଯମ ଆଜ୍ଞା ରହିବ। ଯଦି ଆମେ ବାକ୍ ବେଗରେ ସଂଯମ ନ ରଖନ୍ତି, ବେଳେ ବେଳେ ଆପଣ ଶୁଣିଥିବେ ଗୋଟେ ଶ୍ଲୋକ ଅଛନ୍ତି ନୀତି ଶାସ୍ତ୍ରରେ, ଜୁହାଗ୍ରେ ବସତି ଲକ୍ଷ୍ମୀ ଜୁହାଗ୍ରେ ବସତି ମୂର୍ତ୍ତି। ଏ ଜୁହାର ଅଗ୍ରରେ ମୂର୍ତ୍ତି ବସିଛି। ତମେ ଯଦି ଜଣେ ବହୁତ ଉପଦୃଷ୍ଟ ଉଚ୍ଚ ପଦସ୍ଥ ଅଧିକାରୀକୁ ଅପମାନ କଲ, ସେ ତମକୁ ଜେଲରେ ପୁରେଇ ଦବ। ବୁଝିପାରୁଛନ୍ତି ତ? ଏବଂ ଝିଅ ଆଗରେ ବସତି ଲକ୍ଷ୍ମୀ ମା, ଲକ୍ଷ୍ମୀ ମା ଝିଅରେ ବସିଛନ୍ତି। ତମ ପାଖରେ ବହୁତ ଧନ ଅଛି, ତମେ କହିଲେ ଆଜି ମୁଁ ମନ୍ଦିରକୁ 5 ଲକ୍ଷ ଟଙ୍କା ଦେଇଦେବି, କି ଆଜି ଏମିତି ତାକୁ 5 ଲକ୍ଷ ଟଙ୍କା ଦେଲି, କାଲି ତାକୁ 10 ଲକ୍ଷ ଟଙ୍କା ଦେଲି, ସବୁ ପଇସା ବାଣ୍ଟି ଦେଲ ଧୀରେ ଧୀରେ, ଯଦି ଝିଅରେ କଣ୍ଟ୍ରୋଲ ନ କଲ। ନୀତି ଶାସ୍ତ୍ର କୁହାଯାଇଛି। ତେଣୁକରି ଆମକୁ ଏଇ ବାଚ ବେଗକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଆମକୁ ଭଗବାନଙ୍କର ଭକ୍ତି, ଭଗବତ ଭକ୍ତି, ଭଗବତ କଥା ଆଲୋଚନା କରିବା ଦରକାର ଏବଂ ଗ୍ରାମ୍ୟ କଥା ବା ବାଜ୍ୟ କଥା କିଛି ନ କହିବା ଦରକାର। କୃଷ୍ଣ କଥା ପ୍ରଚାର ମାଧ୍ୟମରେ ଆମର ବାକ୍ ଶକ୍ତି ଶ୍ରୀକୃଷ୍ଣଙ୍କର ଗୁଣ କୀର୍ତ୍ତନରେ ପ୍ରୟୋଗ କରିବା ଦରକାର। ତାର ଏକ୍ସାମ୍ପଲ ମାଧବେନ୍ଦ୍ର ପୁରୀ। ମାଧବେନ୍ଦ୍ର ପୁରୀ ଅଯାଚିତ ସାଧୁ ଥିଲେ, କାହାକୁ କିଛି ମାଗୁନଥିଲେ, ଯାହା ମିଳିଲା ଖାଉଥିଲେ, ଅଯଥା ମୁହଁ ଖୋଲୁନଥିଲେ। ବୃନ୍ଦାବନରେ ଗୋବିନ୍ଦ କୁଣ୍ଡରେ, ଆପଣ ମାନେ ବୃନ୍ଦାବନ ଯାଇଥିବେ, ଗୋବିନ୍ଦ କୁଣ୍ଡରେ ମାଧବେନ୍ଦ୍ର ପୁରୀ ବସିକି ଜପ କରୁଥିଲେ। ଭଗବାନ କୃଷ୍ଣ ନିଜେ ଆସିକି ତାଙ୍କୁ ଦେଲେ କ୍ଷୀର। ଆଚ୍ଛା, ଏ ଦୟାକରି ସମସ୍ତେ ମ୍ୟୁଟ କରନ୍ତୁ।
ତ ଆମର ଏଇ ବାଚ ବେଗକୁ କଣ୍ଟ୍ରୋଲ କରିବା ପାଇଁ ହେଲେ କୃଷ୍ଣ କଥାରେ ଆମେ ସବୁବେଳେ ବାଣୀ ମାନେ ବାକ୍ ଶକ୍ତିକୁ ଲାଗୁ ଏବଂ ବାଚ ବେଗର ଗୋଟେ ଏକ୍ସାମ୍ପଲ ପୌପାତ ଦେଲି ଏ ଯେ ବେଙ୍ଗ କଟର କଟର କରିବା ଦ୍ୱାରା ସାପ ଆସି ଖାଇଛି। ଆଉ ଗୋଟେ ଏକ୍ସାମ୍ପଲ ଆମେ ଦଉଛେ ଛୋଟବେଳେ ଆପଣ ମାନେ ପଢିଥିବେ ବୋଧେ ମୁଁ ପଢିଥିଲି ଆମର କୋଉ ଶ୍ରେଣୀ ମୋର ମନେ ନାହିଁ ଦୁଇଟା କଇଁଛ ନା ଦୁଇଟା ହଂସ କଇଁଛ ଆଉ ଦିଟା ହଂସ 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 ବନ୍ଧୁ ସେ ହଂସ ଦିଟା କହିଲେ ପାଣି ଶୁଖେଇ ଦେଲା କହିଲେ ଭାଇ ବନ୍ଧୁ ଆମେ ଦିଟା ଗୋଟେ କାଠି ଆଣୁଛୁ କାଠିଟାକୁ କାମୁଡିକି ଧ ଆମେ ଏଇ ପୋଖରୀରୁ ଶୁଖିଲା ପୋଖରୀରୁ ପାଣିଚିଆ ପୋଖରୀରୁ ନେଇଯିବୁ ପୁରା ଠିକ ଅଛି। ତ ପିଲାମାନେ ଖେଳୁଥିଲେ ପଡିଆରେ ତ ପିଲାମାନେ କିଛି କହିଲେ ବୋଲି ସେ କଇଁଛ ମାନେ କଣ୍ଟ୍ରୋଲ ସହ୍ୟ ନ କରିପାରିକି ସେ ମୁହଁ ଖୋଲିଲା ସେ ମୁହଁରେ କାମୁଡି ଧରିଥିଲା ଆଉ ମୁହଁ ଖୋଲିଲା ମାନେ କହିବା ପାଇଁ କାଠିରେ ଛାଡିଦେଲା ତଳେ ପଇଲା ପିଲାମାନେ ମାରିଦେଲେ। ତେଣୁକରି ଏଇଟା ଗୋଟେ ଏକ୍ସାମ୍ପଲ ଯଦି ବାକ୍ଶକ୍ତିର ଯଦି ଆମେ କଣ୍ଟ୍ରୋଲ ନ କରିବା କେଉଁ ଜାଗାରେ କେତେଟା କହିବା ଯଥାଯଥ କହିବା ଯୋଗ୍ୟ ଏବଂ କେତେ କହିବା କେମିତି ନ କହିବା ସେଇଟା ଯଦି ଆମେ କଣ୍ଟ୍ରୋଲ ନ କରିବା ତାହେଲେ ଆମର ବହୁତ କିଛି ଅମଙ୍ଗଳ ହେଇଯିବ। ବାଚ ବେଗ ଗଲା ତାପରେ ଆସିବ ମନ ବେଗ। ଆଚାର୍ଯ୍ୟ ମାନେ କହୁଛନ୍ତି ହରି କଥା କହ ହରି ଗୁଣ ଗାଅ ହରି ନାମ ରସେ ସଦା ମତ୍ତ ହ ହରି ନାମ ଗୀତି ଗାଓ ନୀତି ନୀତି ଅନ୍ୟ କୋନ ଗୀତି ଗେୟ ବଙ୍ଗଳାରେ ଲେଖିଛନ୍ତି ଭଜନ ଆମ ଆଚାର୍ଯ୍ୟ। ହରି କଥା କୁହ ହରି ଗୁଣ ଗାଅ ହରି ନାମ ରସରେ ସବୁବେଳେ ମତ୍ତ ରୁହ ଏ ହରି ନାମ ବିଭିନ୍ନ ଭଜନ ଗୀତି ଗାଅ ଏବଂ ଅନ୍ୟ କୌଣସି ଗୀତ ଗାଅ ଏହା ବହି ଆର ବା ବନିବା ବୋଲାଇବା ଯିବା ଅବସାନେ ଆସି ଆମରେ କହିବେ ଚୈତନ୍ୟ ମହାପ୍ରଭୁ ଯୋଉ ହରିଦାସ ଠାକୁର ଏବଂ ନିତ୍ୟାନନ୍ଦ ପ୍ରଭୁ ଉପଦେଶ ଦେଲେ ଶୁଣ ଶୁଣ ହରିଦାସ ଶୁଣ ନିତ୍ୟାନନ୍ଦ ଆମର ଆଜ୍ଞା ସର୍ବଦା କର ପ୍ରକାଶ ପ୍ରତି ଦ୍ୱାରେ ଦ୍ୱାରେ ଗିଆ କର ଏଇ ଭିକ୍ଷା ଭଜ କୃଷ୍ଣ ଭଲ କୃଷ୍ଣ କର କୃଷ୍ଣ ଶିକ୍ଷା ପ୍ରତ୍ୟେକ ଦ୍ୱାର ଦ୍ୱାର ଯାଇକି ଏଇ କଥା କହିବେ ତାପରେ କହୁଛନ୍ତି ୟା ବହି ଆର ନା ବଲିଆ କୃଷ୍ଣ ବିନା ଆଉ କିଛି ଶିଖେଇବନି ଏହା ବହି ଆର ନା ବଲିବା ବୋଲାଏ ଯିବା ଅବସାନେ ଆମେ ଆସି ଆମର କହିବୁ ପ୍ରତ୍ୟେକ ଦିନ କେତେ ପିଚିଂ କଲ କେତେ ଘର ଗଲ କେତେ ଗାଁ ବୁଲିଲ ସନ୍ଧ୍ୟାରେ ଆସିବ ରିପୋର୍ଟ କରିବି ମହାପ୍ରଭୁ କହୁଛନ୍ତି। ଏହିପରି ଭାବରେ ଆମେ ଆମର ବାକ୍ଶକ୍ତିକୁ କୃଷ୍ଣ କଥାରେ ଲଗେଇକି ଆମେ ବାକ୍ୟ ବେଗକୁ କଣ୍ଟ୍ରୋଲ କରିପାରିବୁ। ତାପରେ ମନର ବେଗ ମନର ବେଗ କଣ କିଏ କହିପାରିବ କାହା ମନର ବେଗ କାହାକୁ କୁହାଯିବ? ମନର ଅସ୍ଥିରତା ଆଉ ଚଞ୍ଚଳତା ହରେ କୃଷ୍ଣ ପ୍ରଭୁଜୀ ଯୋଉଟା ଭେରି ନାଇସ୍ ସଂଯତ ନ ବହୁତ ସୁନ୍ଦର। ହୋଇପାରେ ମନୋବେଗ ହେଲା ମନର ଅସ୍ଥିରତା ଆଉ ଚଞ୍ଚଳତା ଯେତେବେଳେ ଯଦି ମନକୁ ନିବୋଧ କରିବା ଯଦି ସଂଯତ ନ କରି ପାରିଲେ ଭଗବାନଙ୍କ ପାଦ ପଦ୍ମରେ ନଦେଲେ ମନକୁ ତାହେଲେ ମନ ଅସ୍ଥିର ହେଲା ସେଇଟା ହିଁ ମନୋବେଗ। ତ ଭଗବାନ ଗୀତାରେ କହିଛନ୍ତି ଇନ୍ଦ୍ରିୟ ମାନଙ୍କ ଭିତରେ ମନ ଶ୍ରେଷ୍ଠ। 5 କର୍ମେନ୍ଦ୍ରିୟ 5 ଜ୍ଞାନେନ୍ଦ୍ରିୟ ଏବଂ ତା ଉପରେ ଶ୍ରେଷ୍ଠ ହଉଛି ମନ। ତ ମନ ଯଦି ଆମେ କୃଷ୍ଣ ଚରଣାବିନ୍ଦରେ ଲଗେଇବା ତାହେଲେ ସେଇଠି ସେ ଶାନ୍ତ ହେଇକି ରହିବ। ଯେମିତିକି ଆମର ଜଗତର ପ୍ରତି ଲକ୍ଷ୍ମୀ ହଉଛନ୍ତି ଚଞ୍ଚଳ କିନ୍ତୁ ଲକ୍ଷ୍ମୀ ଗୋଟେ ଜାଗାରେ ଶାନ୍ତ କେଉଁଠି ଲକ୍ଷ୍ମୀ ଶାନ୍ତ କୋଉଠି କିଏ କହିପାରିବେ? ହରେ କୃଷ୍ଣ ପ୍ରଭୁଜୀ କଣ ଭଗବାନଙ୍କ ସାଙ୍ଗରେ ପଚାରିଲେ ଥାନ୍ତି। ଲକ୍ଷ୍ମୀ ଆମର ଲୋକମାନେ କୁହନ୍ତି ମା ଲକ୍ଷ୍ମୀ ଚଞ୍ଚଳା କେଉଠି ଏକା ସ୍ତରରେ ସ୍ଥିର ହେଇକି ରୁହନ୍ତିନି କିନ୍ତୁ ଲକ୍ଷ୍ମୀ ଗୋଟେ ଜାଗାରେ ଶାନ୍ତ ପୁରା ସ୍ଥିର କୋଉଠି କିଏ କହିପାରିବେ? ନାରାୟଣଙ୍କ ପାଖରେ ବିଷ୍ଣୁଙ୍କ ପାଦରେ ନାରାୟଣଙ୍କ ପାଖରେ ନାରାୟଣଙ୍କ ପାଦ ପଦ୍ମରେ। ଆଜ୍ଞା ତ ଠିକ ସେଇପରି ଏଇ ଇନ୍ଦ୍ରିୟ ମାନଙ୍କ ଭିତରେ ମନ ହଉଛି ଶ୍ରେଷ୍ଠ। ଭଗବାନ ହଉଛନ୍ତି ଋଷିକେଶ। ଋଷିକେଶ କାହାକୁ କୁହାଯାଏ? ଯେ ଇନ୍ଦ୍ରିୟ ମାନଙ୍କର ମାଲିକ। ସେ ଇନ୍ଦ୍ରିୟ ମାନଙ୍କର ମାଲିକ କୃଷ୍ଣଙ୍କ ପାଖରେ ଯେତେବେଳେ ମନ ଲାଗିବ ସେତେବେଳେ ମନ ଶାନ୍ତ ରହିବ ଧୀର ରହିବ।
से पर्यंत मन कृष्ण के पाखे लगे ना से पर्यंत मन चंचल नुहे। मनर वेग को दी भाग भेद कराई। गोटे अविरोध प्रीति आ गोटे विरोध युक्त क्रोध। आम जो 6टा वेग को 3 भाग कराई गोटे हूँ वाक्य वेग वाक्य भितर क्रोध वेग अच्छे से आसो बुझा हम खाली वाक्य वेग आम शुणुं मनोभाग पढ़ते मनोभाग को 2 भाग भेद कराई। गोटे हूँ अविरोध प्रीति लिखिता अविरोध प्रीति एवं विरोध युक्त क्रोध। प्रभु जी क्लियर सुना जाऊनी प्रभु जी। मनर वेग को 2 भाग भेद कराई। गोटे हूँ अविरोध प्रीति आ गोटे हूँ विरोध युक्त क्रोध। आज्ञा प्रभु जी। हरे कृष्ण। हाँ हरे कृष्ण प्रभु। आज्ञा कौन कहतु कौन कहले 2टा बेग शुणी बुझी हेलानी। अविरत मनर वेग को 2 भाग भेद कराई। हाँ गोटे हूँ अविरोध प्रीति अविरोध तृप्ति अविरोध अविरोध विरोध न करिया अविरोध विरोध अविरोध हाँ गोटे विरोध गोटे विरोध प्रीति आ गोटे विरोध युक्त क्रोध। विरोध विरोध प्रभु विरोध। विरोध हाँ विरोध हो सूझ। अविरोध प्रीति कौन कौन विरोध युक्त क्रोध कौन कौन लेख। अविरोध प्रीति 3टा एग्जांपल देइछन्ती। अविरोध प्रीति लेख मायावाद दर्शन प्रति अनुराग। अच्छा ये छोट पिलाटी जो बसी भक्तटी से दरकार पर से माँ प्रभु जी म्यूट कर छोट पिला तो से बेले बेले मझे मझे कथा कहूँ। हरे कृष्ण प्रभु अविरोध माया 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 अविरोध प्रीति हूँ तार एग्जांपल 3टा देखते कौन क्या अविरोध प्रीति कहुच्छे केमी मायावाद दर्शन प्रति अनुराग माने मायावाद दर्शन प्रति आकर्षित। हरे कृष्ण। प्रभु जी माने जो अविरोध युक्त प्रीति यार 3टा एग्जांपल कहउचंती ना प्रभु जी। हाँ गोटे हूँ मायावादी दर्शन प्रति अनुरक्त अनुराग हाँ अनुराग तापर आ गोटे हूँ कर्मवादी सकाम कर्म विश्वास। लोग कहते ना कर्म ही भगवान मु कर्म कले खाइबी जे पंगु ताको भगवान खाओ दौना। आज्ञा सत कथा प्रभु जी। प्रभु सेकेंड टा कौन लिखा हबो। कर्मवादी सकाम कर्म विश्वास। नंबर 3 जागतिक कामना वासना भित्तिक परिकल्पना। हरे कृष्ण प्रभु विरोध जी। युक्त क्रोध भी 3 प्रकार। प्रभु जी ये जो लिखाई छी भौतिक योजना रे विश्वास स्थापन करबा एटा ना 3rd टा। हाँ आज्ञा तो विरोध युक्त क्रोध भी 3 प्रकार। थाटा आउथरे कहबे जागतिक जागतिक कामना वासना भित्तिक परिकल्पना। से बिल्डिंग करबी से गाड़ी किनिबी से फैक्ट्री बनैबी भल ड्रेस किनिबी भल मोबाइल किनिबी भल ब्रेसलेट किनिबी भल आ किसी शाढ़ी किनिबी माताजी मानकर ए जागतिक कामना वासना भित्तिक परिकल्पना। तापर विरोध युक्त क्रोध भी 3 प्रकार।
ଏକରେ ଅନ୍ୟ ଅଭିଳାଷରେ ଅତୃପ୍ତି, ପ୍ରଭୁଜୀ କଣ ସେଟା? ଅନ୍ୟ ଅଭିଳାଷରେ ଅତୃପ୍ତି, ଦୁଇରେ ଅନ୍ୟ କର୍ମଫଳ ଅଭିଳାଷରେ ପାଇଁ ଅତୃପ୍ତି। ଅନ୍ୟ ଅଭିଳାଷ ମାନେ ଅନ୍ୟ ମାନେ କଣ? କୃଷ୍ଣ ଭକ୍ତି ବିନା ଯାହା, ଫର ଏକ୍ସାମ୍ପଲ ଭଲ ବିଲ୍ଡିଂ ଟେ କଲ ତମେ ପୁରୀରେ, ମନ ଶାନ୍ତି ହେଲାନି, ପୁଣି ବୃନ୍ଦାବନ ଗୋଟେ ବିଲ୍ଡିଂ କରିବା, ମନ ଶାନ୍ତି ହେଲାନି, ପୁଣି ରାଉରକେଲାରେ ଗୋଟେ ବିଲ୍ଡିଂ କରିବା, ଘର କରିବା। ଅନ୍ୟ ଅଭିଳାଷରେ ଅତୃପ୍ତି। ଗୋଟେ କାର କିଣିଲ, ଅନ୍ୟ ନା ଏଇଟା ଭଲ, ଆଉ ନେକ୍ସଟ ଇୟର ଗୋଟେ ନୂଆ ମଡେଲ ହେଲେ ପୁଣି ନୂଆ ମଡେଲ କାର ଗୋଟେ କରିବା। ପ୍ରଭୁ ଅନ୍ୟ ଅଭିଳାଷ ପ୍ରତି କଣ ଆସକ୍ତ ନା କଣ? ଅତୃପ୍ତି, ଅତୃପ୍ତି, ତୃପ୍ତ ହବାନି, ଅତୃପ୍ତି। ଅତୃପ୍ତି। କର୍ମଫଳ ପାଇଁ ଅତୃପ୍ତି ଦୁଇରେ, ଯେ ଆମେ କର୍ମ କଲେ ଭଗବାନ ଯାହା ବି ଫଳ ଦେଲେ ସେଥିରେ ଅତୃପ୍ତି। ତାପରେ ମୁକ୍ତି ପାଇଁ ଅତୃପ୍ତି। ତିନି ପ୍ରକାର, ତିନି ପ୍ରକାର ଲୋକ ଅଛନ୍ତି କ୍ୟାଟାଗୋରୀ। ମନୋଭାବର ସମାଧାନ କଣ? ଭଗବାନ ଶ୍ରୀକୃଷ୍ଣଙ୍କ ପାଦ ପଦ୍ମରେ ମନକୁ ଅର୍ପଣ କରି ମନୋଭାବ ନିୟନ୍ତ୍ରଣ କରାଯିବ। କୃଷ୍ଣ ଚିନ୍ତା, କୃଷ୍ଣ ସେବା କଥା ଚିନ୍ତା କରି ମନ ସଂରକ୍ଷଣ। ଯଦି କିଛି ପରିକଳ୍ପନା ଆସୁଛି କିପରି ଭଗବାନଙ୍କର ସେବା କରାହବ, ବୈଷ୍ଣବଙ୍କର ସେବା କରାହବ, ଏଇ କାଲି ବ୍ୟାସ ପୂଜା ଗୁରୁଦେବଙ୍କର, କଣ କଲେ ବ୍ୟାସ ପୂଜା ଭଲ ଭାବରେ ହବ? ଜପତ ସିଂହ ଗୁରୁ ମହାରାଜ ବ୍ୟାସ ପୂଜା କଲେ, କଣ କଲେ ଭଲ ଭାବେ ଭକ୍ତମାନ ପ୍ରସାଦ ପାଇବେ, କଣ କଲେ ଭକ୍ତମାନ ସୁପରିକଳ୍ପିତ ଭାବରେ ଉତ୍ସବ ଆୟୋଜନ ହବ। এইসব ভগবান বা ভগবান কৃষ্ণଙ୍କ ବିଷୟରେ ବା କୃଷ୍ଣ ଭକ୍ତଙ୍କ ବିଷୟରେ ଆମର ପରିକଳ୍ପନା କଲେ ଧୀରେ ଧୀରେ ମନ କୃଷ୍ଣ ପାଖରେ ଲାଗେ। ତାପରେ ଆସେ କ୍ରୋଧ ବେଗ। ଆମର ଯୋଉ ତିନି ଭାଗ ବିଭକ୍ତ କରାଯାଇଥିଲା, ବାକ୍ୟ ବେଗ, ସେ ବାକ୍ୟ ବେଗରେ କ୍ରୋଧ ବେଗ ରହିଛି। ବାକ୍ୟ କ୍ରୋଧ ଗୋଟେ ପ୍ରଥମ କାଟାଗୋରୀ କରାଯାଇଛି। ଯେତେବେଳେ ତିନିଟା କୁହନ୍ତୁ, କ୍ରୋଧ ନମ୍ବରଟା। ବେଗ। 3 নম্বরে ক্ରୋଧ ବେଗ, ବାଚ ବେଗ, ମନସ କ୍ରୋଧ ବେଗ, 3 নম্বরে କ୍ରୋଧ ବେଗ। 3 ନମ୍ବରଟା ପ୍ରଭୁ କ୍ରୋଧ ବେଗ ନା? ହଁ, ଯୋଉଠି ଲେଖା ଅଛି କୃଷ୍ଣ ସୂର୍ଯ୍ୟ ସମ ମାୟା ଅନ୍ଧକାର, ତା ତଳ ପାରାଗ୍ରାଫ ଦେଖନ୍ତୁ। ସେହିପରି ଭାବରେ କ୍ରୋଧକୁ ଆୟତ କରାଯାଇପାରେ। ଆମେ କ୍ରୋଧକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇ ନପାରେ, କିନ୍ତୁ ଆମେ ଯଦି କେବଳ ଭଗବାନ ଓ ତାଙ୍କର ଭକ୍ତ ମାନଙ୍କ ନିନ୍ଦାକାରୀଙ୍କ ଉପରେ କ୍ରୋଧାନ୍ୱିତ ହେଉ, ତେବେ କୃଷ୍ଣ ଚେତନାରେ ଆମେ ଆମର କ୍ରୋଧକୁ ଆୟତ କରିପାରୁ। ତ ତାର ଏକ୍ସାମ୍ପଲ ହଉଛନ୍ତି ହନୁମାନ ଏବଂ ଅର୍ଜୁନ ଏବଂ ଚୈତନ୍ୟ ମହାପ୍ରଭୁ ସ୍ୱୟଂ ନିଜେ। ଅର୍ଜୁନ କେତେବେଳେ କ୍ରୋଧ ପ୍ରକାଶ କଲେ? କର୍ଣ୍ଣର କ୍ରୋଧ ପ୍ରକାଶ କଲେ ବୋଲି ସିନା ମହାଭାରତ ଯୁଦ୍ଧ ହେଲା। ମାନେ ପାପୀ ବା ଅଧର୍ମୀ ସବୁ ଧ୍ୱଂସ ହେଲେ। ତ ହନୁମାନ ଯାଇଥିଲେ ଲଙ୍କାକୁ, ସେଠି ଭଗବାନ ଶ୍ରୀରାମଙ୍କ ଉପଦେଶକୁ ଯେତେବେଳେ ଅବମାନନା କଲେ ରାବଣ, ହନୁମାନ ସେଠି ଯୁଦ୍ଧ କଲେ। ରାବଣ ଲଙ୍କା ନିଆଁ ଲଗେଇ ଆସିଲେ। ଚୈତନ୍ୟ ମହାପ୍ରଭୁ ଯେତେବେଳେ ହରିଦାସ ଏବଂ ନିତ୍ୟାନନ୍ଦ ପ୍ରଭୁ ପ୍ରଚାର କରିବା ପାଇଁ ଯାଇଥିଲେ, ଜଗା ମାଧେଇ ନିତ୍ୟାନନ୍ଦ ପ୍ରଭୁଙ୍କୁ ମଦ ହାଣ୍ଡି ପ୍ରହାର କଲେ। ମହାପ୍ରଭୁ କ୍ରୋଧରେ ନେଇ ଆସିଥିଲେ ସୁଦର୍ଶନ ଚକ୍ରକୁ ମାରିବା ପାଇଁ ସେମାନଙ୍କୁ। ତ କୃଷ୍ଣ ବିଦ୍ୱେଷୀ ଏବଂ କୃଷ୍ଣ ଭକ୍ତଙ୍କର ବିଦ୍ୱେଷୀ ପ୍ରତି କ୍ରୋଧ କଲେ ଏଟା ଉପଯୁକ୍ତ କ୍ରୋଧ। ତ ହରି ସେବାରେ ହରିଭକ୍ତ ମାନେ ଭକ୍ତିରେ କ୍ରୋଧକୁ ଏଇପରି ଭାବରେ ଆମେ ନିୟୋଜିତ କରିପାରିବୁ। ସେଠି ଲେଖାଯାଇଛି ପଢନ୍ତୁ। ଭଗବାନ ଓ ତାଙ୍କର ଭକ୍ତ ମାନଙ୍କ ନିନ୍ଦାକାରୀଙ୍କ ଉପରେ କ୍ରୋଧାନ୍ୱିତ ହେବେ, ତେବେ କୃଷ୍ଣ ଚେତନାରେ ଆମେ ଆମର କ୍ରୋଧକୁ ଆୟତ କରିପାରୁ। ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ଜଗାମାଧବ ନାମକ ଦୁଇ ପାପାଚାରୀ ଭାଇଙ୍କ ଉପରେ ରାଗ କରିଥିଲେ। କିନ୍ତୁ ଯେତେବେଳେ କୃଷ୍ଣ କିମ୍ବା ତାଙ୍କର ଶୁଦ୍ଧ ଭକ୍ତଙ୍କର ନିନ୍ଦା କରାଯାଏ, ସେତେବେଳେ ଜଣେ ସଚ୍ଚା ଭକ୍ତ କ୍ରୋଧାନ୍ୱିତ ହୁଏ ଏବଂ ଦୋଷୀ ବିରୁଦ୍ଧରେ ଅଗ୍ନି ସଦୃଶ କାର୍ଯ୍ୟ କରେ। କ୍ରୋଧକୁ ଲୋପ କରାଯାଇ ନପାରେ, ମାତ୍ର ଏହାକୁ ଠିକ ଭାବେ ପ୍ରୟୋଗ କରାଯାଇପାରେ। ହନୁମାନ କ୍ରୋଧବଶତଃ ଲଙ୍କାରେ ଅଗ୍ନି ସଂଯୋଗ କଲେ, ମାତ୍ର ସେ ଭଗବାନ ରାମଚନ୍ଦ୍ରଙ୍କର ସର୍ବଶ୍ରେଷ୍ଠ ଭକ୍ତ ରୂପେ ପୂଜିତ ହୁଅନ୍ତି। ଏହାର ଅର୍ଥ ସେ କ୍ରୋଧକୁ ଉପଯୁକ୍ତ ଭାବେ ବ୍ୟବହାର କରିଥିଲେ।
अर्जुन आउ गोटे दृष्टांत मिले अर्जुन हरे कृष्ण पहलू पर कम अर्जुन युद्ध करने इच्छा करुले मात्र कृष्ण क्रोधा प्रज्वलित करते अवश्य युद्ध कर क्रोधहीन हो युद्ध करने संभवपर नुहे कि क्रोध भगवान के सेवा नियोजित हेले आयत हो जाए तो क्रोधर वेग को आम यहीपरि भाव नियोजित करवा भगवान विरुद्ध कर व्यक्ति वैष्णव विरुद्ध आचरण कर व्यक्ति आम क्रोध को कंट्रोल करें तापर आसो जीवा बेग ये जो शरीर बेग को तीन भाग विभक्त कराई जीवा बेग उदर बेग उपस्थित ये तीनो बेग गोटे सरलरेखा उपस्थित आम बंगलार गोटे कथा अच्छी जेमिन मन तेमिन मन आम जमी भाव में खाद्य खाइबा से अनुसार आम चेतना प्रभाव पड़े जब से प्रपात कौन लेक्चर दिए हरे कृष्ण प्रभु जी से पाराग्राफ जन पढ़ जिहार बेग संपर्क रे आमर समस्तंकर अभिज्ञता अछि जे जिहा सुस्वादकर खाद्य चाहे साधारणतः जिहा को यार इच्छा अनुसार खाइया को हमें अनुमति देवा उचित नुहे मात्र प्रसाद जगाई दे जिहा को संजत करवा उचित भक्तर मनोभाव यही जे कृष्ण जेतेबेले ताको प्रसाद देवे सेतेबेले जाई खाइबो ताही जिहार बेग संजत करिवार पंथा निर्दिष्ट समय प्रसाद ग्रहण करवा उचित एवं जिहा किंबा उदरर बेग को संतुष्ट करिया पई केवल रेस्टोरेंट बा मिठाई दुकान रे खाइबा उचित नुहे आमे केवल प्रसाद पाइबा नीति रे जदि अविचलित रहू तेबे उदर और जिहार बेग को संजत करा जाई परिबो हरे कृष्ण प्रभु धन्यवाद धन्यवाद केवल कृष्ण प्रसाद जिहा को 6 प्रकार टेस्ट प्रकार कौन कौन कि जानी केते प्रकार टेस्ट 6 प्रकार टेस्ट आचार्य कर किए कह पार कौन कौन अम्ल पिता आ मिठा आ लुनिया आ गुटे कोटा कसा बहुत बहुत धन्यवाद हरे कृष्ण प्रभु मधुर मधुर अम्ल कटु लवण कषा तिक्त यहीपरि 6 प्रकार मधुर माने निष्ठा आज्ञा मधुर अम्ल कटु लवण कषा कषा तिक्त ये 6 प्रकार टेस्ट जुहार दरकार तो जहाँ कृष्ण प्रसाद मिलला आम से ग्रहण करवा आम जीवार बेग को कंट्रोल कर नहीं भगवान नैवेद्य जिते स्वादिष्ट हेले जिते सुंदर स्वादिष्ट हेले भी जड़े भगवान नैवेद्य प्रसाद भोग पाँच से जुआर बेग नुहे किंतु किंतु कहते तार विपरीत कौन भगवान विलास सहचर श्रेष्ठ स्वादिष्ट द्रव्य समूह जदि संसार भोगवासना प्रवृत्ति तृप्तिर उद्देश्य ग्रहण करा जाए
ତୃତୀୟ ଉଦ୍ଦେଶ୍ୟରେ ପ୍ରସାଦ ବାହାନାରେ ଗ୍ରହଣ କରାଯାଏ, ତାହେଲେ ତା ଝିଅର ବେଗର ଅନ୍ତର୍ଗତ ହବ। ଫୋନ୍ ଟା ବସି ଉଠେଇ ଯେମିତି କି ଏକ୍ସାମ୍ପଲ ଦଉଛନ୍ତି, କିଛି ଧନୀ ଗୃହସ୍ଥଙ୍କର ଘରକୁ ହନୁମାନ ପ୍ରତି ସମସ୍ତ କିଛି ଧନୀ ବ୍ୟକ୍ତିଙ୍କ ଘରକୁ ନିମନ୍ତ୍ରିତ ହେଇକି ଯିବା, ଯେ ଭଲ ଭଲ ଆଇଟମ କରି ଖାଇବାକୁ ଦେବେ। କି ଭକ୍ତ ମାନେ ବେଳେ ବେଳେ କହୁଛନ୍ତି ପ୍ରଭୁ ବୁଧ କୋଉ ଭକ୍ତ ଡାକିଲେ ଯଦି ଘରକୁ, ପ୍ରଭୁ ଆମ ଘରକୁ ଟିକେ ଆସିବା, କଣ କଣ ଆଇଟମ କରିବେ, ଏଇ ଆଇଟମ କରିବେ। ଆମେ କାଲି 3 ଜଣ ଭକ୍ତ ଆପଣଙ୍କ ଘରକୁ ଯିବୁ, ଆମର ପନିର ଚିଲି, ଏଇ ଦହିବରା, ଖରା ଦିନ ତ ଦହିବରା, ଏମିତି ସବୁ ଆଇଟମ କରିବେ। ଏଇଟା ହଉଛି ଜିହ୍ବାର ଲାଳସ, ଜିହ୍ବାର ବେଗ। କଣ ପାଇଁ ନା ଆମେ ଯିବା ପୂର୍ବରୁ ତାଙ୍କୁ ସେ ଭକ୍ତଙ୍କୁ ଇନଷ୍ଟ୍ରକ୍ସନ ଦେଇଦେଲେ ଯେ ଏଇଆ କରିକି ଭଗବାନ ଭୋଗ ଲଗେଇବ। ମାନେ ଭଗବାନଙ୍କୁ ଭୋଗ ଲଗେଇବା ଖାଲି ବାହାନା ନା, ସେ ଭକ୍ତଙ୍କ ଘରକୁ ଆମେ ଯାଉଛେ ବା ସେ ଭକ୍ତ ଡାକୁଛନ୍ତି, ତାଙ୍କର ଶ୍ରଦ୍ଧା, ତାଙ୍କର ଉପଯୁକ୍ତ ମାନେ ସମ୍ବଳ ସ୍ଥିତି ଅନୁସାରେ ପୂର୍ବକ ସେ ଯାହା ତିଆରି କରିକି ଭଗବାନଙ୍କୁ ଭୋଗ ଲଗେଇ ନୈବେଦ୍ୟ ଭୋଗ ଲଗେଇ ଦେବେ। ଡିମାଣ୍ଡ ନାହିଁ। ଯଦିଓ ଭଗବାନଙ୍କୁ ଭୋଗ ଲାଗିଲା, କିନ୍ତୁ ନିଜର ଜିହ୍ବାର ଲାଳସା ସେଠି ପୂର୍ଣ୍ଣ ହେବ। ତେଣୁକରି ଜିହ୍ବାର ବେଗ ପାଇଁ କଣ୍ଟ୍ରୋଲ କରିବା ପାଇଁ କୃଷ୍ଣ ପ୍ରସାଦ ସେବନ ଦ୍ୱାରା ଜିହ୍ବା ବେଗ ସଂଯତ ହୁଏ। ଏବଂ ଯେତେବେଳେ ଆମେ ଉପଯୁକ୍ତ ପ୍ରସାଦ ପାଆନ୍ତି, ଯୁକ୍ତ ଆହାର ଯୁକ୍ତ ବିହାର, ଯଥା ମାନେ ଯେତିକି ଦରକାର, ମାନେ ଆମର ଶରୀରର ଅନୁସାରେ ଶାସ୍ତ୍ରରେ କୁହାଯାଇଛି 50% ଆମେ ଆହାର କରିବା, ମାନେ ଖାଦ୍ୟ ଆହାର କରିବା, ଆଉ 25% ଜଳ ପାନ କରିବା, ଆଉ 25% ଏୟାର ସାର୍କୁଲେସନ ପାଇଁ ରହିବ। ତାହେଲେ ଉପଯୁକ୍ତ ଭାବରେ ହଜମ ପାଚନ କ୍ରିୟାଟା ହବ, କୌଣସି ଅସୁବିଧା ହବନି। ଯଦି ଭଲ ପ୍ରସାଦ ହେଇଛି ବୋଲି ପୁରା ଆକଣ୍ଠ ପାଇଦବା ତଣ୍ଟି ପର୍ଯ୍ୟନ୍ତ, ଆଉ ପାଣି ପିଇବାକୁ ଜାଗା ନଥିବ କି ପବନ ଯିବାକୁ ଜାଗା ନଥିବ, ତ ସେତେବେଳେ ବିଭିନ୍ନ ପ୍ରକାର ରୋଗକୁ ନିମନ୍ତ୍ରଣ କରିବ ଏବଂ ଉପସ୍ଥ ରୋଗ ମଧ୍ୟ ସଂଯମ ରହିବ। ବହୁତ ପ୍ରସାଦ ପାଇଲେ ଉପସ୍ଥ ରୋଗ ଅସଂଯତ ହେବ। ମୁକୁନ୍ଦ ପ୍ରିୟ ମାତାଜୀ କୁହନ୍ତୁ, କଣ କହିବେ? ହରେ କୃଷ୍ଣ ପ୍ରଭୁଜୀ, ଯୋଉ 6 ପ୍ରକାର କହିଲେ ସ୍ୱାଦ, ସେଇଟା ଟିକେ ଆଉ କହିବେ, ଆଉ ଥରେ ଯୋଉ 6 ପ୍ରକାର। ମଧୁର, ମଧୁର, ଅମ୍ଳ, କଟୁ। ନାଇଁ ଯୋଉ 6 ପ୍ରକାର କହିଲେନି ସ୍ୱାଦୁର, ଗୋଟେ ମଧୁର। କହୁଛି ଆପଣ ଲେଖନ୍ତୁ, ମଧୁର 1, ଅମ୍ଳ 1, କଟୁ 1, 3। ଅମ୍ଳ ଫାଷ୍ଟ ମଧୁର ବା ମିଠା, ଆଜ୍ଞା, ମଧୁର, ଅମ୍ଳ, କଟୁ, ଅମ୍ଳ କଟୁ, ତାପରେ ଲବଣ, ଲବଣ, କଷାୟ, ତିକ୍ତ। ତିକ୍ତଟା ହଉଛି ପିତା, କଷା ମାନେ କଷା, ଲବଣ ମାନେ ଲୁଣିଆ। ଆଜ୍ଞା, କଷାୟ ପିତା, ତିକ୍ତ, ତିକ୍ତ ବା ପିତା। ଆଜ୍ଞା, ହଁ। ଯେତେବେଳେ ଆପଣ ବ୍ଲୁଟୁଥ କାଢି ଦଉଛନ୍ତି ସେତେବେଳେ କ୍ଲିୟର ଶୁଭୁଛି, ଆଉ ନହେଲେ ବେଳେ ବେଳେ ଟିକେ କ୍ଲିୟର ଶୁଭୁନି। ନା ମୁଁ ତ ବ୍ଲୁଟୁଥ ଲଗେଇଛି, ସେ କଣ ହେଇଥିବ, ପ୍ରୋବ୍ଲେମ ଅଛି। ଅନ୍ୟମାନଙ୍କୁ ଶୁଭା ଯାଉଛି କି ମୋର ପ୍ରୋବ୍ଲେମ ହଉଛି, ମାନେ ମୋର ନେଟ ପ୍ରୋବ୍ଲେମ ହଉଛି, ମୁଁ ଜାଣିପାରୁନି। ବେଳେ ବେଳେ କ୍ଲିୟର ଶୁଭୁଛି, ବେଳେ ବେଳେ ଶୁଭୁନି। ଠିକ ଅଛି, କିଛି ଅସୁବିଧା ନାହିଁ, ଆପଣ ଆଉଥରେ ପଚାରିଦେବେ। ଏବେ ଶୁଭିଲା, ଠିକ ଅଛି, ଆଜ୍ଞା। ଆମେ ଶୁଣୁଥିଲେ ଯେ ଯଦି ଉପଯୁକ୍ତ ଆହାର ନ କରନ୍ତି, ଅତ୍ୟଧିକ ମାତ୍ରାରେ ଆହାର କରନ୍ତି, ଆମର ଉଦର ବେଗ
विभिन्न प्रकार रोग को आम नियंत्रण करती एवं बहुत मात्रा आहार कले आमर जनेन्द्रिय असंगत अवस्था रुहति अनकंट्रोल रुहति तेणुक जिह्वा को जब कंट्रोल करवा आमर पेट तीन जिह्वा ऊपर तीन टाइम डिपेंड तीन जाक जिन ठीक ठाक रही जिह्वा भाग गला उदर भाग गला उपस्थित उदर भाग सॉरी हाँ उदर भाग रही कौन उदर भाग को जिह्वा पेट भाग कंट्रोल करा आमको आमर डॉक्टर भी कहूँ मसरे 2 दिन उपास रहा दरकार तो आम आचार्य मैंने दीटा एकादशी एकादशी पालन व्रत कले ठीक ठाक शरीर किसी रोग भी कमी जाए वृंदावन जन साधु अच्छा माने आम इस्कन भक्त तो पिला बेले बहुत पेट रोग थे आमरी गुरुदेव शिष्य से क्लास 9 रु भक्त तो किसी दिन पर बहुत डॉक्टर देखा देखी पेट रोग भल है थर गुरुदेव आसिक आप कहले गुरुदेव कहले चेष्टा कर तुम निर्जला एकादशी कर जहाँ पेटर रोग सी माने गैस रोग से दिन को 10 थर खाइब अल्प अल्प खाइ गुरुदेव कहते तुम चेष्टा कर निर्जला उपवास कर एकादशी तो जहाँ निर्जला एकादशी करने 3 दिन व्रत करने पड़ो दशमी एकादशी द्वादशी नलटा देह खराब 3 दिन व्रत केमी दशमी दिन केवल मध्याह्न गोटे टाइम अन्न खाइब राति किसी खाइब दिन 2टा पर खाइब जदि दशमी दिन मध्याह्न लास्ट खाଇବା खाइला तो सेटा दशमी दिन राति 9टा भीतर पाचन हो जहाँ फल एकादशी दिन शोष लगे जे पर्यंत पेट उदर खाद्य थी हजम करने पानी मांग न पानी दबले बची हेन कष्ट लगे बहुत कष्ट हम तेणुक दशमी दिन गोटे टाइम खाइले एकादशी पूरा निर्जला किसी पानी फेणी गलानी द्वादश दिन भी जेहेतु तुम दशमी गोटे टाइम खाई एकादशी निर्जला द्वादश दिन सका माने डाइजेशन सिस्टम टे गोलमाल हो जाए लेंबू गुड़ पानी पीवाई पड़े पीले जहाँ सब खराब जिन पेट थी से अधघंटे घंटे भर 2-3 थर टॉयलेट सब बाहर पूरा पेट पूरा खाली तापर हाल्का अल्प कर खाए खाली पेट एकाथरे पेट खाइले पुणी झाड़ा हम मैंने इंडाइजेशन अल्प पुणी तेनाली निर्जला एकादशी करने 3 दिन व्रत करने दशमी दिन थे खाइब एकादशी दिन किसी खाइबानी द्वादश दिन भी हल्का हल्का कर खाइब अल्प अल्प कर खाइब आरंभ कर तो जो दिन से निर्जला व्रत कले माने एबे मु निजे देखी गुरुदेव सेवा थिला बेले सी निर्जला एकादशी दिन जो मात्रा सेवा करेंगे एकादशी दिन भक्त प्रसाद पाई से मात्रा सेवा कर सिस्टम से अनुसार होगा किसी ना तो नॉर्मल आप फील करें कि से प्रसाद पाई कि निर्जल से दिन शरीर से रोगटा भी गाधे तेणुक उदर व्यवहार कंट्रोल करने आम आचार्य मान एकादशी जन्माष्टमी अन्य वैष्णव मान आविर्भाव तिरुभाव तिथि अन्य भगवान आम कृष्ण बहुत लीला अवतार जुग अवतार अवतार मान राम कृष्ण बराह विभिन्न ऋषि विभिन्न प्रकार उत्सव ऐसे उत्सव उपवास करवा उपवास कले उदर भल रहे शांति रहे माने शांति पाए कष्ट कम जिते खाया से इंजन खटे ना बहुत क्लांत हो पड़े तेणु यहीपरि भाव में उदर रोग को कंट्रोल कर लास्ट का उत्पस्त जो ऑटोमेटिक हरे कृष्ण प्रभु जी कहतु उदर वेग को जदि माने कंट्रोल जने करबा पई चाहिबो एथिरे हमें कहिबा कि माने विभिन्न प्रकार उपवास करिकी व्रत करिकी उदर वेग को हमें कंट्रोल करि परिबा कंट्रोल कर एवं जो प्रसाद ग्रहण करवा युक्त आहार करें गीतार कहुए युक्त आहार युक्त विहार सब 50% खाइबा एवं 25% पानी पीवा 25% पेट खाली देखो खाई खाई मरिया लोक अधिका रोग हूँ माने कौन अधिका खाई खाई रोग न खाई रोग से रोग है माने न उपास सब सारा जीवन ना सारा जीवन उपवास नहीं जिते दरकार
ଏ ଶରୀରକୁ ଯେତିକି ଆହାର ଦରକାର ଶରୀର ବଞ୍ଚେଇଥାଏ। ଭଲ ଆଇଟମ ହେଇଛି ଆଖନ୍ତୁ ଖାଇଦିଅ ଆମେ। ତାର ଏକ୍ସାମ୍ପଲ ଗୋଟେ ମନେ ପଡୁଛି କହିବି 2 ମିନିଟ 7 ମିନିଟ ଟାସ୍କ ଲେଟ୍ ହେଲାଣି। ଥରେ କଣ ହେଇଛି ଜୟପୁରରେ ଜୟପୁର ରାଜସ୍ଥାନରେ ଆପଣ ସେ ଜାଗାଟାର ନା ଆମର ଯୋଉ ଅଛନ୍ତି ଗୋପାଳ କଣ ତାଙ୍କ ନା ସେ ଜାଗା ନା କଣ ନାଥଦ୍ୱାର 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 ଯୋଉ ଗୋପାଳକୁ ମାଧବେନ୍ଦ୍ର ପୁରୀ ଉଦ୍ଧାର କରିଥିଲେ ବୃନ୍ଦାବନରୁ ସେ ଗୋପାଳ ଏବେ ନାଥଦ୍ୱାର ଅଛନ୍ତି। ଗିରିଧାରୀ ଗୋପାଳ 3.5 ଫୁଟ 4 ଫୁଟ ହାଇଟ୍ ହେବେ 3.5 ଫୁଟ ଖଣ୍ଡେ ହାଇଟ୍ ହେବେ। ସେଠିକି ଥରେ ଗୋଟେ ବେଶ୍ୟା ଆସିଲେ। ତାଙ୍କ ସାରା ଜୀବନ ବେଶ୍ୟା ମାନେ ପ୍ରଭୃତି କରି ଯାହା ଅର୍ଥ ଉତ୍ପାଦନ କରିଥିଲେ କୃଷ୍ଣକୁ ମାନେ ଭଗବାନଙ୍କୁ ସମର୍ପଣ କୌଣସି ସାଧୁଙ୍କ ପ୍ରେରଣାରୁ ତାଙ୍କର ସଦ୍ବୁଦ୍ଧି ଆସିଛି ଯେ ଯାହା ତ ଭୁଲ କରିଛି ଏବଂ ଭଗବାନଙ୍କ କ୍ଷମାପଣ ହେବି ସବୁ ଧନ ଭଗବାନଙ୍କୁ କୃଷ୍ଣକୁ ଦେଇଦେବି ଏବଂ ମୁଁ କୃଷ୍ଣ ଭକ୍ତ ହେଇଯିବି। ସେଠିକା ବ୍ରାହ୍ମଣ ମାନେ ବହୁତ ନିଷ୍ଠା ସେଠି ବ୍ରାହ୍ମଣ ମାନେ ବହୁତ ନିଷ୍ଠାପୂର୍ଣ୍ଣ ସେମାନେ ଏ ବେଶ୍ୟାର ସେବା ଗ୍ରହଣ କଲେନି। ଏ ବେଶ୍ୟାର ସେବା କୃଷ୍ଣ ଲାଗିବ ତ ସେ ବହୁତ କାନ୍ଦିଲେ। କୃଷ୍ଣ ଭଗବାନ କହିଲେ ଭଗବାନ ତମେ ସବୁ ପୃଥିବୀର ପିତା ମୁଁ ଯାହା ଭୁଲ କରିଛି ମୁଁ ତ ଅନୁତାପ କରୁଛି ମୁଁ ଏତେ ମାନେ ପାପି ଯେ ମୋ ସେବାକୁ ତମ ପାଖରେ ବି ଲାଗିପାରିବନି। କୃଷ୍ଣ ସେଠୁ ଗୋପାଳ ସେଠୁ ସ୍ୱପ୍ନ ଦେଖେଇଲେ ଭୈର ପୂଜାରୀ ମୋ ଭକ୍ତ ଆସିଥିଲା କାହିଁ ସେବା ନେଲନି ନା ପ୍ରଭୁ ତ ଭକ୍ତ ସେ ବେଶ୍ୟା ସେ ଭକ୍ତ ବେଶ୍ୟା ହେଲେ ମୋ ଭକ୍ତ ବେଶ୍ୟା କଣ ଭକ୍ତ ହେଇପାରିବ ଲେଖା ହେଇଛି। ହରିଦାସ ପାଖରେ ଆସିଥିଲେ ଜଣେ ବେଶ୍ୟା ସେ ପୁଣି ଭକ୍ତ ହେଇଗଲେ ମହାନ ସନ୍ନ୍ୟାସୀ ପୁଣି ଲକ୍ଷ୍ୟ ହେଇଗଲା। କତସ୍ୟ ସୂଚନା ନାସ୍ତି ପୂର୍ବ ଜନ୍ମରେ କଣ ଥିଲା ଛାଡ଼ିଦିଅ ବିଲ୍ୱମଙ୍ଗଳ ଠାକୁର ଚିନ୍ତାମଣି ବେଶ୍ୟା ପ୍ରତି ଆସକ୍ତି ମାନେ ଭୟଙ୍କର ଆସକ୍ତି। ସେ ପୁଣି ଭଗବାନଙ୍କର ଏତେ ସୁନ୍ଦର ଭକ୍ତ ହେଲେ ଯେ ଭଗବାନ ବୃନ୍ଦାବନ ଯିବା ରାସ୍ତାରେ ସେ ଯୋଉ ଗ୍ରନ୍ଥ ଲେଖିଲେ ସେ ଗ୍ରନ୍ଥ ନାଁ ହେଲା କୃଷ୍ଣ କର୍ଣ୍ଣାମୃତ ମାନେ କୃଷ୍ଣ କର୍ଣ୍ଣ ଅମୃତ କୃଷ୍ଣଙ୍କ କାନକୁ ଯାହା ଅମୃତ ପରି ଲାଗେ ଆମକୁ କୃଷ୍ଣ କଥା ଅମୃତ ପରି ଲାଗୁଛି କୃଷ୍ଣଙ୍କ କାନକୁ ଯାହା ଅମୃତ ପରି ଲାଗୁଛି। ବୃନ୍ଦାବନ ପହଞ୍ଚିବା ପୂର୍ବରୁ ରାସ୍ତାରେ ଲେଖିଦେଲେ ସେ ବେଶ୍ୟା ପ୍ରତି ଆସକ୍ତି ଥିଲେ। ସମସ୍ତେ ଭକ୍ତ ହେଇପାରିବେ ତା ଭକ୍ତ ସେବା ନିଅ ଭଗବାନଙ୍କ ଆଦେଶ ବୈଷ୍ଣବ ସେବା ନେଲେ ବହୁତ ଅର୍ଥ ଦେଲେ ବହୁତ ମହାଫିଷ୍ଟ ହେଲା ପନିର ପକୋଡା ପଲଉ ରସମଲେଇ ମହାଫିଷ୍ଟ ହେଲା ସବୁ ପୂଜାରେ ତଣ୍ଟି ପର୍ଯ୍ୟନ୍ତ ଖାଇଲେ ପାଣି ପିଇବାକୁ ଜାଗା ନାହିଁ। ଖରାପ ମନେ କରିବେନି କଥା ପସନ୍ଦ କୁହାଠୁ ରାତିରେ ସମସ୍ତଙ୍କର ବିଜନେସ କଣ ହେଇଗଲା ସବୁ ପୂଜାରୀଙ୍କର ସକାଳେ ଆସିଲେ କୃଷ୍ଣଙ୍କୁ ଶୋଧିଲେ ହେଲେ ଏଇଥିପାଇଁ ଆମେ ମନା କରୁଥିଲୁ ବେଶ୍ୟା ଆମେ ନବୁନି। କୃଷ୍ଣ କହିଲେ ଆରେ ବାପା ପ୍ରତ୍ୟେକ ଦିନ ଯେତିକି ଖାଉଥିଲୁ କଣ କାଲି ସେମିତି ଖାଇଥିଲୁ ପ୍ରତ୍ୟେକ ଦିନ କୃଷ୍ଣ ପ୍ରସାଦ ମୋ ପ୍ରସାଦ ଯେତିକି ପାଉଛୁ କାଲି ସେତିକି ପାଇଥିଲୁ। ପନିର ପକୋଡା ଚିଲି ପନିର ଆଇସ୍କ୍ରିମ ବିରିୟାନୀ ଇଏ ଯୋଉ ଭାବ ସବୁ ସବଜି ସବୁ ଆଳୁ ଦିଅ ନା ଗୋଟେ ପିସ୍ ପନିର ଦିଅ ପ୍ରସାଦ ଡିଷ୍ଟ୍ରିବ୍ୟୁସନ କଲାବେଳେ ଦେଖିଥିବେ ଆପଣ ଅନୁଭବ କରିଥିବେ ଏଠି ପ୍ରସାଦ ଜ୍ଞାନ ରହିଲାନି ଆଳୁ ଆଉ ପନିର ଫରକ ରହିନି। ତେଣୁକରି ସେଠି ପ୍ରସାଦ ଖାଇଲେ ବି ସେ ପନିର ମାନେ କାମ କରିବ ଆଳୁରେ କାମ। ତେଣୁକରି ଆମକୁ ବହୁତ ସାବଧାନ ରହିବା ପାଇଁ ପଡିବ। ତ ଉପସ୍ଥ ବେଗ ବିଷୟରେ ଲାଷ୍ଟକୁ ଆଉ 2-3 ମିନିଟ ଛାଡିବା ସେ ସମୟ ଲେଟ୍ ହେଲାଣି କାହିଁକିନା ସ୍ପୋକଡ଼ା ସରିବ ଯେ ତ୍ୟାଗୀ ମାନେ ବ୍ରହ୍ମଚାରୀ ମାନଙ୍କ ପାଇଁ ସମ୍ପୂର୍ଣ୍ଣ ଦମନ କାୟ ମନ ବାକ୍ୟରେ ମନରେ ମଧ୍ୟ ଆଣିବେନି ଏବଂ ଗୃହସ୍ଥ ସୁସନ୍ତାନ ଲାଭ କରିବା ପାଇଁ ବୈଧ ଭାବରେ ସ୍ୱାସ୍ଥ୍ୟ ସମ୍ମତ ଭାବରେ ସେବା ସମ୍ପାଦନ କରିବେ। ତ ଏଇ ପ୍ରସଙ୍ଗରେ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ସ୍ୱପ୍ନ ନାକର ସ୍ତ୍ରୀ ସମ୍ଭାଷଣ ବ୍ରହ୍ମଚାରୀ ମାନଙ୍କ ପାଇଁ ବ୍ରହ୍ମଚାରୀ ସନ୍ନ୍ୟାସୀ ଗୃହେ ସ୍ତ୍ରୀ ଛାଡିଆ ଭାଇ ଆସିଅଛ ଗନ ଯଦି ଚାହ ପ୍ରଣୟ ରାଖିତେ ଗୌରାଙ୍ଗରେ ସନେ ଛୋଟ ହରି ଦାସଙ୍କର ଥାକେ ଜନ ମନ। ଛୋଟ ହରିଦାସ লীଳା କିଏ ଜାଣିଛନ୍ତି ହାତ ଡାକ ଆପଣ ମାନଙ୍କ ଭିତରୁ ଛୋଟ ହରିଦାସ କଥା କିଏ ଶୁଣିଛନ୍ତି?
छोट हरिदास होउछन्ति चैतन्य महाप्रभु जने पार्षद। चैतन्य महाप्रभुଙ୍କର 3.5 जन मुख्य पार्षद थे। बहुत अनंत कोटि कोटि पार्षद थे। ताका भीतर मुख्य होउछन्ति 3.5 जन। एक कथा सुनिथिले कि आगुर सुनिछन्ति? 3.5 जन केମିତି हବ? एटा असंभव कथा। मनुष्य मात्र तो एक गुण जन मनुष्य 3 तापर हाफ। तो से 3.5 जन किए किए? जन राय रमानंद, जड़े बेंगली, 2.5 जन ओडिया। चैतन्य महाप्रभु प्रिय भक्त भीतर जन मान जन्मस्थान भीतर हिसाब से जड़े बेंगली, 3 जन 2.5 जन ओडिया। जड़े बेंगली होते स्वरू दामोदर। ओडिया 3 जन किए? 2.5 जन किए? राय रमानंद, सिक्खी माइती, सिक्खी माइतीर भौणी माधवी देवी दास। ये जो माधवी देवी दासी 85 बयस वृद्धा थे। गोपीनाथ आचार्य थे चैतन्य महाप्रभु डकई थे। गोपीनाथ आचार्य कि सार्वभौम मोर मन पड़े ठीक से नाटा दिन चैतन्य महाप्रभु निमंत्रण करते। आम ओडिशार जो बासुमती चाउल बहुत फेमस। आम ओडिशार बासुमती चाउल बहुत फेमस। बासुमती चाउलटा पाख पाख नथिला। सिक्खी माइती भौणी राय जो माधवी देवी दासी से राय रमानंद परिवार लोक। राय रमानंद पीसी पाखक छोट दास पठे मागी आने चाउल। छोट दास ब्रह्मचारी थे। माधवी देवी दासी 85 वर्ष बयस वृद्धा। चैतन्य महाप्रभु 3.5 जन भर जड़े महान वैष्णव मैंने केते श्रेष्ठ वैष्णव से पाखक जाइए छोट दास चाउल आने। तो महाप्रभु खीरी फीरी सब खाइले बोले बढ़िया है बोले चाउलटा कौट आल? महाप्रभु कौन अच्छी चाउल नथिला घरे बासुमती चाउल। सिक्खी माइती भौणी माधवी देवी दासी पाखु चाउल आन किए आनला? छोट दास आन छोट दास आनला। ठीक अच्छे या कहले पलैले गंभीरा। गंभीरा जाके स्वरूप दामोदर को गोविंद को सेवक कहले आज छोट दास को गंभीरा गेट बंद। कौन पाए ना ब्रह्मचारी है कि स्त्री मुख चाहिए सी आ गंभीर को आसपर। बहुत पार्षद बुझेले महाप्रभु कौन प्रकार महाप्रभु ग्रहण कले। लास्ट को छोट जाकि बनारस सॉरी प्रयागराज त्रिवेणी रे आत्महत्या कर गंगा विझास कर। ये हूँ महाप्रभु कठोर नीति नियम। तो ताले वर्तमान परिस्थिति आपण माने देखते कौन आमर किपर भाव में ब्रह्मचारी सन्यासी आश्रम पालन कर। ये सब छाड़ कौन पाए? केवल प्रभुपाद कृपा। भक्ति सिंह प्रभुपाद कृपा केमी ना प्रचार प्रचार पाई ये सब छाड़ केवल गोटे कृष्णकर प्रचार पाई माँ मान कथा पड़ी। मोर बहुत भल भाव मन पड़े गुरुदेव मत मुझे पचार वृंदावन थिला तो गुरुदेव कहते प्रचार बाहाना कौन सी माने माताजी सहित कथा है मुझे केमी बचो इसको लास्ट को अल्टरनेट वे देले ठीक अच्छे जदि कथा हे निजर माँ भौणी दृष्टि कथा निज भौणी सहित कथा हो निज माँ सहित। ये हूँ आम आचार्य मान उपदेश। तेणुक ये जो उपस्थ बेग ब्रह्मचर्य नष्ट विषय किपर किपर ब्रह्मचर्य मैंने भावे खाली पुरुष मान माँ मान भी प्रत्येक अपोजिट विपरीत लिंग स्त्री पुरुष पुरुष स्त्री उभय उभय
ତ ଏଇ ଯୋଉ ଆମର ଭାଗବତମ ଷଷ୍ଠ ସ୍କନ୍ଧରେ ଅଧ୍ୟାୟ ଚରିତ୍ରରେ ଷଷ୍ଠ ସ୍କନ୍ଧ ପ୍ରଥମ ଅଧ୍ୟାୟ ଶ୍ଲୋକ ନମ୍ବର 13 ଶ୍ଲୋକ ନମ୍ବର 13 ଟୀକାରେ ଶ୍ଲୋକ ନମ୍ବର 13 ଟା ବ୍ରହ୍ମ ତପସା ବ୍ରହ୍ମଚର୍ଯ୍ୟନ ସମୟନ ଚ ଦମନ ଚ ତ୍ୟାଗେନ ସତ୍ୟ ସଚ୍ଚେଦ ଯମେନ ନିୟମେନ। ଏଇ ଶ୍ଲୋକର ଅନୁବାଦ ଟୀକାରେ ସିଦ୍ଧସ୍ୱାମୀ ଲେଖିଛନ୍ତି 8 ପ୍ରକାର ବ୍ରହ୍ମଚର୍ଯ୍ୟ ନଷ୍ଟ ହୁଏ। ଏ ଶ୍ଲୋକଟା ଲେଖିଥିବ ପ୍ରଶ୍ନ ଆସିବ ପରୀକ୍ଷାରେ ଆସିବ ମାନେ କେମିତି ବ୍ରହ୍ମଚର୍ଯ୍ୟ ନଷ୍ଟ ହୁଏ। ଶ୍ଲୋକଟା ପାଠ କରୁ ତାପରେ ମୁଁ ଡାକି ଦଉଛି ଦେଖିବ। ସ୍ମରଣ କୀର୍ତ୍ତନ କେଳି ପ୍ରେକ୍ଷଣ ଗୁହ୍ୟ ଭାଷଣ ସଂକଳ୍ପ ଅଧ୍ୟବସାୟ କ୍ରିୟା ନିବୃତ୍ତି ଏବଚ। ଏଇଟା ହେଲା ଶ୍ଲୋକ। 8 ପ୍ରକାର କଣ କଣ? ସ୍ମରଣ, ଗୋଟେ ପୁରୁଷ ଗୋଟେ ସ୍ତ୍ରୀ ବିଷୟରେ ସ୍ମରଣ କରିବା ବା ଗୋଟେ ସ୍ତ୍ରୀ ଗୋଟେ ପୁରୁଷ ବିଷୟରେ ସ୍ମରଣ କରିବା। କୀର୍ତ୍ତନ, ତା ବିଷୟରେ ବହୁତ ଭଲ ଗ୍ଲୋରିଫିକେସନ କରିବା, ସେ ମାତାଜୀ ବହୁତ ବଢିଆ। ମାନେ ଅଲଗା ପ୍ରକାର ମନୋଭାବରେ। କେଳି, କେଳି ମାନେ ଆପଣ ମାନେ ବୁଝିପାରିବେ। ପ୍ରେକ୍ଷଣ, କାମ ଦୃଷ୍ଟିରେ ଦେଖିବା। ଗୁହ୍ୟ ଭାଷଣ, ଏକାନ୍ତରେ କଥାବାର୍ତ୍ତା କରିବେ, ଅନ୍ତରଙ୍ଗ କଥା ହେବା। ସଂକଳ୍ପ, ମନରେ ସଂକଳ୍ପ କରିବା ଏଇ ପ୍ରଭୁ ବା ଏଇ ମାତାଜୀ ଏମାନଙ୍କ ସହିତ ଆମର କଥା ହେବା ବା ମାନେ ସଂକଳ୍ପ କରିବା। ସଂକଳ୍ପ ମାନେ ଆପଣ ଜାଣିପାରୁଥିବେ। ଅଧ୍ୟବସାୟ, ଏଇ ଯାହା ସବୁ ସଂକଳ୍ପ କଲେ ବା କଥା ହେଲେ ବା ସ୍ମରଣ କଲେ ଏଗୁଡାକୁ କଣ୍ଟିନ୍ୟୁସ୍ କରିବା ମାନେ ମାନେ ପୁରା ପ୍ରତ୍ୟେକ ମାନେ ସବୁବେଳେ ଲିପ୍ତ ରହିବା ଅଧ୍ୟବସାୟ ଏବଂ ଲାଷ୍ଟ କ୍ରିୟା କରିବ। କ୍ରିୟା, ଅଧ୍ୟବସାୟ କ୍ରିୟା। କଣ କଣ ଲେଖିଲ? ଏଟା ବହୁତ ଜାଣିବା କଥା, ଇମ୍ପୋର୍ଟାଣ୍ଟ। ସ୍ମରଣ, କୀର୍ତ୍ତନ, କେଳି, ପ୍ରେକ୍ଷଣ, ଗୁହ୍ୟ ଭାଷଣ, ସଂକଳ୍ପ, ଅଧ୍ୟବସାୟ, କ୍ରିୟା। ପ୍ରଭୁଜୀ ସ୍ମରଣ, କୀର୍ତ୍ତନ, ତାପରେ କେଳି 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 ତାପରେ ପ୍ରେକ୍ଷଣ, ବୁଝି ହଉନି ପ୍ରଭୁଜୀ। ପ୍ରେକ୍ଷଣ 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 ମାନେ ଦୃଷ୍ଟି, କାମ ଦୃଷ୍ଟି। ତାପରେ ଗୁହ୍ୟ ଭାଷଣ, ତାପରେ ସଂକଳ୍ପ, ତାପରେ ଅଧ୍ୟବସାୟ, ତାପରେ କ୍ରିୟା। ଏହିପରି ଭାବରେ ଆମର ବ୍ରହ୍ମଚର୍ଯ୍ୟ ନଷ୍ଟ ହୁଏ। ଏହିପରି ଭାବରେ ଯେତିକି ଆମର ଆଜି ଆଲୋଚ୍ୟ ବିଷୟବସ୍ତୁ ହେଲା ଯେ 6 ବେଗକୁ 3 ଭାଗରେ ଭେଦ କରାଯାଇଛି। ବାକ୍ୟ ବେଗ, ମନ ବେଗ, ଶବ୍ଦ ବେଗ। ବାକ୍ୟ ବେଗ 2 ପ୍ରକାର, ଗୋଟେ ଅଛି ବାକ୍ୟ ଆଉ ଗୋଟେ କ୍ରୋଧ, ମାନେ ବାକ୍ ଶକ୍ତି କଣ୍ଟ୍ରୋଲ ଆସି କ୍ରୋଧ। ଆଉ ମନ ବେଗ 2 ପ୍ରକାର, ଅବିରୋଧ ବୃତ୍ତି ବା ବିରୋଧ ଯୁକ୍ତ କ୍ରୋଧ। ଏବଂ ଶରୀର ବେଗ 3 ପ୍ରକାର, ଜିହ୍ବା ବେଗ, ଉଦର ବେଗ, ଉପସ୍ଥ ବେଗ। କିପରି ଭାବରେ ଆମେ ଏଗୁଡିକୁ କଣ୍ଟ୍ରୋଲ କରିବା ବା ସହନ କରିବା ସେ ଶିଖିଲେ। ପ୍ରଭୁପାଦ ଲାଷ୍ଟକୁ ଉପସଂହାରରେ କହୁଛନ୍ତି ତାହେଲେ ଆମେ ମାନେ ଏଇ ଶିକ୍ଷା ପାଇଲେ ଯେ ଯେଉଁ ବ୍ୟକ୍ତି 6ଟି ବେଗ ଅର୍ଥାତ୍ ବାଚ୍ୟ ବେଗ, ମନ ବେଗ, କ୍ରୋଧ ବେଗ, ଜିହ୍ବା ବେଗ ଓ ଉପସ୍ଥ ବେଗ ଜୟ କରିଛନ୍ତି ତାଙ୍କୁ ହିଁ ସ୍ୱାମୀ ବା ଗୋସ୍ୱାମୀ କୁହାଯାଏ। ଏବଂ ମୁଁ ଆଶା ଏହି 6ଟି ବେଗ, ଯେଉଁ ବ୍ୟକ୍ତି ଏଇ 6ଟି ବେଗକୁ 6ଟି ବେଗ ଅର୍ଥାତ୍ ବାଚ୍ୟ ବେଗ, ମନ ବେଗ, 6ଟି ବେଗର ନାଁ ନଉଛନ୍ତି। କ୍ରୋଧ ବେଗ, ଜିହ୍ବା ବେଗ, ଉପସ୍ଥ ବେଗ, ଉଦର ବେଗ, ଉପସ୍ଥ ବେଗ କୁ ଜୟ କରିଛନ୍ତି ତାଙ୍କୁ ସ୍ୱାମୀ ବା ଗୋସ୍ୱାମୀ କୁହାଯାଏ। ଏଇଠି ଭାବିବେନି କେତେବେଳେ ବେଳେ ମନରେ ବା ପୁରୁଷ ମାନଙ୍କୁ କେବଳ ସ୍ୱାମୀ ବା ଗୋସ୍ୱାମୀ ନା। ହରିଦାସ ଠାକୁରଙ୍କ ପାଖକୁ ଯୋଉ ଲକ୍ଷ୍ମୀରା ବେଶୀ ଆସିଥିଲେ ସେ ପ୍ରସଙ୍ଗରେ କୁହାଯାଇଛି ଯେତେବେଳେ ସେ ବୈଷ୍ଣବ ହେଇଗଲେ ଲାଷ୍ଟ ଲେଖିଛନ୍ତି ଲାଷ୍ଟ ଚୈତନ୍ୟ ଚରିତାମୃତରେ ସେ ମହାନ ଗୋସ୍ୱାମୀରେ ପରିଣତ ହେଇଛି। ମାନେ ତାର ସମସ୍ତ ଇନ୍ଦ୍ରିୟକୁ ସେ କଣ୍ଟ୍ରୋଲ କରିପାରିଛି। କୋଉମାନେ ଇନ୍ଦ୍ରିୟ, ଯିଏ ଇନ୍ଦ୍ରିୟ କଣ୍ଟ୍ରୋଲ କଲା ସେ ଗୋସ୍ୱାମୀ। ଏବଂ ମୁଁ ଆଶା କରୁଛି ଆପଣ ମାନେ ଯଥାଶକ୍ତି ଗ୍ରହଣ କରିଥିବେ, ବୁଝିପାରୁଥିବେ। ଉପଦେଶାମୃତ ଗ୍ରନ୍ଥ କେମିତି ରଚନା କରାହେଲା ବା କେମିତି ଉପଦେଶ ରଚନା କଲେ ଏବଂ ପ୍ରକୃତ ପ୍ରାୟଶ୍ଚିତ କଣ? ପ୍ରକୃତ ପ୍ରାୟଶ୍ଚିତ ହେଉଛି କୃଷ୍ଣ ଭାବନା ଜାଗ୍ରତ କରିବା ଏବଂ ନିଜ ବ୍ୟକ୍ତିଗତ ପ୍ରୟୋଗ
प्रयास करेंगे कृष्ण भावन निजक उन्नत करने सरवेगर समाधान गुड़िक व्यक्तिगत जीवन में किपर प्रयोग करेंगे 6टी प्रकार वेग को निजे किपर कंट्रोल करेंगे व्यक्तिगत प्रयोग एवं सबुआड़े खाया पीया विषय किपर सावधान रहिए प्रचार क्षेत्र में प्रायश्चित द्वारा पाप वासना दूर हुए ना किपर आम आलोचना कले प्रायश्चित द्वारा भगवान कृष्ण भावना मुक्त ग्रहण कले माने पाप कर प्रवृत्ति नष्ट हो जाए एटा प्रचार क्षेत्र लगे सारा विश्व को शिष्य कर गुरु योग्यता जे 6टी वेग को कंट्रोल करती से गुरु सारा विश्व को शिष्य भाव ग्रहण करें सारा विश्व उद्धार करें मनोभाव और उद्देश्य जो मूड एंड मिशन श्री चैतन्य महाप्रभु आंदोलन में रूप गोस्वामी गुरुत्व रूप गोस्वामी के इम्पोर्टाट माने आंदोलन एवं कृष्ण भावना मत संघटी परिचालित होती रूप गोस्वामी डायरेक्ट बा दिव्य तत्वावधान ये सब आप पढ़ी बुझा प्रयास करेंगे जदि कार डाउट थी का परदिन क्लास पचारे एवं बुधवार क्लास श्लोक 2-3 पढ़ी आस हरे कृष्ण आज ये लंबा थिला आशा दिन टाइम रे सरा हबो हरे कृष्ण मात्रा कृपा से कृपा सुंदर से पत्तन पावन तार के प्रश्न अछि यदि कहतु ना सब बुझी होची प्रभु जी आमे बुधवार दिन आपण देले हमरो टैक्स देले होम टैक्स देले हमरो 2-3 नहीं श्लोक आज्ञा आज्ञा हरे कृष्ण प्रभु जी सादर प्रणाम गोटे पढ़ा हवा समय रे आपण माने या भीतर प्रयास कर श्लोक गुड दे दिबा यूनिट रे दाता श्लोक एवं जो श्लोक पढ़ा सला हैंडबुक देखिए हैंडबुक रे जो बंद में प्रश्न थी से शॉर्ट क्वेश्चन तार आंसर लिखिए लिखिले आप इजी है एग्जाम दे प्रत्येक दिन 10-15 मिनट समय देले आधा घंटा समय देले आउ एग्जाम टाइम में व्यस्त हेबेनी बा हरान हाबे पड़िबे श्याम शंभु पालक प्रभु कौन हाँ बहुत सुंदर कथा प्रैक्टिकल कथा है तो चेष्टा करेंगे माता जी हाथ रू प्रसाद किसी बनई घर नहीं जाए जो जाऊँ सेठिकार लोकल डिवोटी थे देखो यहाँ सब कथा बही जो दि जाए आप स्थान काल पात्र आमर आचार्य जो आम परंपरा बहुत 3टा जिन मेन इम्पोर्टाट कर फोकस दिए स्थान काल पात्र मैंने कौटी अच्छा समय कौन अच्छी से व्यक्ति के आप निजे निजे अनुसार मेंटेन करेंगे मुझे पशि आपको कहीपर आप प्रैक्टिकल प्रोब्लेम कौन तो आप जहाँ प्रैक्टिकल प्रोब्लेम फेस करते निजे आचार्य गुरुदेव उपदेश अनुसार निज गाइड माने रूटीन बार्ता सेट कर निश्चय कि प्रयास कले भगवान खुशी हे भगवान देखते बद्ध जीवन मनोभाव प्रयास श्यामा राशेश्वरी माता जी हरे कृष्ण प्रभु जी दंडवत प्रणाम प्रभु जी ये जो अपन पढ़ुतिले माने पाप करिवार प्रवृत्ति टा केमती कम हेबो बोली कहिले प्रभु जी हाँ जो परीक्षित महाराज कहले जे प्रथम सुखदेव गोस्वामी बुझाइले जो नर्क विषय 28 प्रकार नर्क तो तापर परीक्षित महाराज कहले जे टोटाली जीव पाप करबन कि नर्क जीव एमती रास्ता देखा तो से रास्ता होचे कृष्ण भावना मत कृष्ण चेतना जागृत करे गोटे जीव हृदय कृष्ण चेतना जागृत करे तार पाप कर प्रवृत्ति नष्ट हो तार एग्जाम्पल चैतन्य चरितामृत व्याध जो व्याध जो कौन करते सर मारिकी प्रत्येक पशु बा पक्षी की अर्धमरा अवस्था धड़पड़ अवस्था छाड़ी खुशी हुए आनंद पाए अरे नारद मुनि से रास्ता जाऊँ देखिए गोटे मृग पड़ छटपट हो गोटे बाघ पड़ छटपट हो गोटे हईना पड़ मयूर पड़ छटपट हो लास्ट देखला आउ गोटे मृग मारे व्याध माने लक्ष्य स्थिर कर नारायण नारायण कही
ବାଣୀ ବିଣା ବଜେଇ ଗଲେ ସେଠି ସେ ବ୍ରାହ୍ମଣ ରାଗିଛନ୍ତି ଏପଟେ ଦେଖିଦେଲେ ଜଣେ ସାଧୁ ଭୟରେ ଟିକେ ସାଧୁଙ୍କ ପ୍ରତି ଗୋଟେ ଅଲଗା ପ୍ରକାର ଭାବ ସେଠୁ କହୁଛନ୍ତି ବାବା ତମେ ଏପଟେ କାହିଁକି ଆସିବ ଜଙ୍ଗଲ ରାସ୍ତାରେ ଯିବା ତମ ରାସ୍ତା ସେପଟେ ଅଛି। ନାରଦ ମୁନି ପଚାରୁଛନ୍ତି ଆରେ ବାପା ଏ ଯୋଉ ହରିଣ ମୁଗ ବା ଏଇ ବାଘ ମୟୂର ଏସବୁ କଣ ତମର? ହଁ ଏସବୁ ମୋର। କଣ ଦରକାର ତମେ କୁହ? ବାଘ ଛଡ ଦରକାର ନା ମୁଗ ଛଡ ଦରକାର ନା ବାଘ ମାଂସ ଦରକାର? କଣ ଦରକାର କୁହ? ମୋ ଘରେ ଅଛି ମୁଁ କହୁଛି ତମେ ଯାହା ନେଇଯିବ। ତମେ ଆଉ ମତେ ଏଠି ଡିଷ୍ଟର୍ବ କରନି। ତମେ ମୋ ଘରକୁ ଯାଅ ମୋ ନାଁ କହିକି ନେଇଯିବ ଯାହା ଦରକାର। ନାରଦ ମୁନି କହିଲେ ନା ମୋର ସେଗୁଡା କିଛି ଦରକାର ନାହିଁ। କଣ ଦରକାର ଏଠି କାହିଁକି ଆସ? ତମେ ମାରିନୁ କାଇଁ ଅଧ ବର୍ଷ ମାନେ ଅଧା ମାନେ କାହିଁ ପକେଇଛୁ? ନା ଏଇଟା ଆମର ପୈତୃକ ମାନେ ବ୍ୟବସାୟ। ମୋ ବାପା ଏଇଟା ଶିଖେଇଛି ଯୋଉଟା ଜୀବ ଯେତେବେଳେ ଅଧା ମାରା ଛଟପଟ ହୁଏ ମତେ ଆନନ୍ଦ ହୁଏ ମୋ ମନ ଖୁସି। ତ ସେଇଠି ନାରଦ ମୁନି ବୁଝେଇଛନ୍ତି। ବୁଝେଇବା ପରେ ସେ ବୁଝିଛନ୍ତି। କିଛି ଦିନ ପରେ ନାରଦ ମୁନି ଯେତେବେଳେ ଆସିଛନ୍ତି ବହୁତ ଛଟକଟରେ ମୁଁ କହିବି ସମୟ ପାଇଁ ତ ନାରଦ ମୁନିକୁ ପ୍ରଣାମ କରିବା ପାଇଁ ସେ ଗୁରୁଦେବ ଆସିଛନ୍ତି ବୋଲି ନାରଦ ମୁନି ଏକା ଆସିନାହାନ୍ତି ପର୍ବତ ମୁନି ସାଙ୍ଗ ନେଇକି ଆସିଛନ୍ତି। ତ ସେ ଦୌଡ଼ି ଦୌଡ଼ି ଗୁରୁଦେବ ପାଖକୁ ଯାଉଛନ୍ତି ଯେତେବେଳେ ଦୌଡ଼ି ପ୍ରଣାମ କରିବେ ଦେଖୁଛନ୍ତି ବହୁତ ପିମ୍ପୁଡି ଚାଲୁଛନ୍ତି। ଯେହେତୁ ଶରୀର ମାନେ ମୋଟା ଶରୀର ଏ ଶରୀର ଚାକରେ ପିମ୍ପୁଡି କାଳେ ମରିଯିବେ ତାକୁ ଉତ୍ତରରେ ଆଡଉଛି। ଯୋଉ ବ୍ୟାଧ ଜୀବକୁ ଅଧ ମରା କରି ଛଟପଟ କରିକି ଖୁସି ହଉଥିଲା ସେଇ ବ୍ୟାଧ ଆଜି ପିମ୍ପୁଡି ଉପରେ ସର ପଡେ ପିମ୍ପୁଡି ମରିଯିବ ବୋଲି ତାକୁ ହଟଉଛି। ଏଇ ହଉଛି କୃଷ୍ଣ ଚେତନା ଜାଗ୍ରତ ହବା ପରର ପରିସ୍ଥିତି ମାନେ କୋଉ ଭଳିଆ ଦୟା ଭାବ ଆସିପାରେ। ତେଣୁକରି एकमात्र रास्ता हूँ कृष्ण चेतना जदि आम हृदय जागृत हो ताहले पाप कर प्रवृत्ति नष्ट हो जीव को जो क्लेश बा दुख देवार प्रवृत्ति आम नष्ट हो जहाँफल पाप हबनी कि आम नरक जीवन बुझिपारे प्रायश्चितर सर्वोत्तम मार्ग हूँ कृष्ण चेतना आंदोलन बा कृष्ण चेतना जागृत करे सब बड़ प्रायश्चित। आउ कार किसी प्रश्न? धन्यवाद प्रभुजी। ठीक अच्छे काली आपण मैंने केत जन जो मैंने सब मेसेज देते मत इवनिंग रे जॉइन करने यूनिट प्राय रखी गोटे बैच रे कहना सकाल उपदेश पढ़ेगी सन्ध्या भी पढ़ेगी तो या पर अलग अलग पढ़ा हे मुझे अलग अलग बैच करदेवी अलग अलग ग्रुप व्हाट्सएप ग्रुप भी अलग अलग करदेवी तो इवनिंग बैच मॉर्निंग बैच अलग अलग हो पूरा तेणुक जो भक्त मैंने आउ थे देना मेसेज तो व्हाट्सएप लिखिक जो मैंने ठीक अच्छे जो देना तो लिखिक देदेवे बैच माने इवनिंग बैच लिखिक देदेवे ग्रुप टा अलग कराई। हरे कृष्ण जगत गुरु श्री प्रभुपाद महाराज की जय रूप गोस्वामी पाद की जय जय भक्ति उपदेश ग्रंथ की जय जय मायापुर की जय विदाई गोर सीतानाथ प्रेमानंद हरि हरि जय हरि हरि समस्ते रूप गोस्वामी प्रणाम मंत्र पढ़ी मन रखी आसते आज्ञा हरे कृष्ण हरे कृष्ण।